Hello, hi friends, welcome back to my YouTube channel. ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭ୍ଲଗ୍ରେ। ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଆଣ୍ଡ ନମସ୍କାର, ଆଣ୍ଡ ତା ସହିତ ହାପି ଦିୱାଲି। ଆଜି ଯେହେତୁ ଦୀପାବଳି ଥିଲା, ମୁଁ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ସର୍ଟ ମିନି ଭ୍ଲଗ୍ ବନେଇଦେବି। ଦେଖନ୍ତୁ, ମୁଁ ଆମ କଲେଜରେ, ମାନେ ଆଜି ଡ୍ୟୁଟିରେ ଅଛି ଦିୱାଲିରେ। ତ ଆମ କଲେଜରେ ରିସେପସନ୍ରେ ଫ୍ରଣ୍ଟରେ ପିଲାମାନେ କେତେ ସୁନ୍ଦର ରଙ୍ଗୋଲି ପକାଇଥିଲେ। ତା ସହିତ ଆମେ ମାନେ ଦୀପାବଳି ବନଉଛୁ। ତ ମୁଁ ବନଉଛି ଯେହେତୁ, ଆପଣମାନେ ନିହାତି ଭାବରେ ତ ବନଉଥିବେ। ମୁଁ ସେଥିପାଇଁ ଭାବିଲି ଆପଣମାନେ ସହିତ ମୁଁ ଭ୍ଲଗ୍ ଛୋଟଟା ଟିକେ ସେୟାର କରିଦେବି। ତ ଦେଖନ୍ତୁ, ଏବେ ମୁଁ ଆମ କଲେଜ ଫ୍ରଣ୍ଟରେ କେମିତି ସୁନ୍ଦର ଭାବରେ ଲିଚୁ ଲାଇଟ୍ ସଜାସଜି ହେଇଯାଇଛି, ମୁଁ ତା'ର ଜଷ୍ଟ ଜଷ୍ଟ ଟିକେ ଝଲକ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ତା ସହିତ ଆମ ରିସେପସନ୍ ଫ୍ରଣ୍ଟରେ କେତେ ସୁନ୍ଦର ରଙ୍ଗୋଲି ମଧ୍ୟ ପଡ଼ିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ଆପଣମାନଙ୍କୁ ଆଗକୁ ଆଉ କ'ଣ ସବୁ ହେଇଛି ଆମ କଲେଜରେ ଦେଖାଉଛି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କେତେ ସୁନ୍ଦର ଭାବରେ ରଙ୍ଗୋଲି ପଡ଼ିଛି, ତା ଭିତରେ ଆମେ ଗୋଟେ ଗୋଟେ ଦୀପ ରଖିଦେଇଛୁ। ଦେଖନ୍ତୁ, ଆମର ପିଲାମାନେ ଆମର ପ୍ଲେ ଗ୍ରାଉଣ୍ଡରେ କେତେ ସୁନ୍ଦର ଭାବରେ ବାଣ ଫୁଟାଉଛନ୍ତି। ମୁଁ ତା'ର କିଛି କ୍ଲିପ୍ ମଧ୍ୟ ନେଇସାରିଛି। କେତେ ସୁନ୍ଦର ଭାବରେ ବାଣ ଫୁଟୁଥିଲା, ମାନେ ତାକୁ ଦେଖିକି ତ ବହୁତ ଖୁସି ଲାଗୁଥିଲା। ଆଉ ଭିଡ଼ିଓ ନ କରି କିଏ ନ ରହିବ ଭଲା? ତ ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ଦେଇଥିଲି। ସେଇ ଆକାଶରେ ଯେଉଁ ଠୁ ଠା ଢୁ ଢା ହେଇକି ବାଣ ଫୁଟୁଥିଲା, ଆଉ ମୁଁ ଭାବିଲି ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ସେଥିପାଇଁ ମୁଁ ମଧ୍ୟ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ଦେଖନ୍ତୁ, ଆମର ସବୁ ଷ୍ଟୁଡେଣ୍ଟ ମାନେ କେତେ ସୁନ୍ଦର ଭାବରେ ଆଜି ଦିୱାଲିରେ ସଜବାଜ ହେଇକି ସୁନ୍ଦର ଭାବରେ ବାଣ ଫୁଟାଉଛନ୍ତି। ତ ଆପଣମାନେ ତ ନିହାତି ଭାବରେ ଏନ୍ଜୟ କରିଥିବେ, I am sure. ତ ଆପଣମାନେ ବି କେମିତି କ'ଣ ଦିୱାଲି ଆଜି ସବୁ ବନାଉଛନ୍ତି, ଆମକୁ ମଧ୍ୟ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଦୂରରୁ ଥାଇକି ଭିଡ଼ିଓ ବନେଇଥିଲି। ବହୁତ ମଜା ନେଉଛନ୍ତି ପିଲାମାନେ, ତା ସହିତ ଆମେ ବି ମଜା ନେଉଛୁ ଦେଖିକି ସେମାନଙ୍କୁ, ବାଣ ଫୁଟିବାକୁ ଦେଖିକି ମଧ୍ୟ। ତ ଫ୍ରେଣ୍ଡସ୍, ସବୁ ବାଣ ଫୁଟି ଦେଖା ଦେଖି ସାରିଲା ପରେ ମୁଁ ମଧ୍ୟ କିଛି ଗୋଟେ ଝୁରଝୁରି ବାଣ ଫୁଟେଇ ଦେଇଥିଲି। ଆଉ ସେତିକି ସେଇ ବାଣ ଫୁଟିବାକୁ ବି ମୋତେ ବହୁତ ଡର ଲାଗୁଥିଲା। ମୁଁ ଟିକେ ଦୁଇଟା ବାଣ ଫୁଟେଇ ଦେଇଥିଲି। ଦେନ୍ ଆମେ କିଛି ସମସ୍ତେ ମିଶିକି ତା ସହିତ ଫଟୋ ନେଇଯାଇଥିଲୁ। ଆଉ ଯେହେତୁ ଦିୱାଲିଟା, ଫଟୋ ନ ଉଠିଲେ କ'ଣ ହେବ କି? ତ ସେଥିପାଇଁ ଆମେ ସେ ରଙ୍ଗୋଲି ପାଖରେ ଦୀପ ଧରିକି କିଛି ଫଟୋ ସୁଟ୍ କରିଦେଇଥିଲୁ। ଦେଖନ୍ତୁ, ସେ ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। କେତେ ସୁନ୍ଦର ବଢ଼ିଆ ସେ ଫଟୋ ଉଠୁଥିଲା ଆମର, କ୍ୟୁଟ୍ କ୍ୟୁଟ୍। ତ ଇଏ ଥିଲା ଦିୱାଲି। ଦିୱାଲି ପରଦିନ, ଆଉ ଯେହେତୁ ବି ଦିୱାଲି ଥିଲା 2 ଦିନ ପାଇଁ, ଆମେ ସେଦିନ ଡ୍ୟୁଟି ମର୍ଣ୍ଣିଂରେ ଥିଲା, ସାରି ଦେଇକି ମୁଁ ମୋ ସାଙ୍ଗ ସହିତ ଆମର ଗୋଟିଏ କ୍ଲୋଜ୍କୁ ଯାଇକି ମଧ୍ୟ ବାଣ ଫୁଟେଇକି, ସେ ବି ସେଇ ଝରଝରି ବାଣ ହିଁ ଥିଲା। ବହୁତ ସୁନ୍ଦର ଲାଗୁଥିଲା ଫୁଟେଇବା ମଧ୍ୟ। କାରଣ ବାଣ ଫୁଟେଇବାର ଗୋଟେ ଅଲଗା ଟାଇପ୍ର ମଜା ହିଁ ଥାଏ। ସେଠି ମୁଁ ବାଣ ଫୁଟେଇବା ସହିତ କିଛି ଫଟୋ ମଧ୍ୟ ଉଠେଇ ଦେଇଥିଲି। ତ ଫ୍ରେଣ୍ଡସ୍, ମୋର ଏମିତି ହିଁ ଦିୱାଲି ମୋର ସେଲିବ୍ରେସନ୍ ଥିଲା, ବାସ୍ ଛୋଟ ଆକାରରେ। ସେମିତି କିଛି ବଡ଼ ଆକାର ନଥିଲା କି ବହୁତ ବାଣ ମୁଁ ଫୁଟେଇ ନଥିଲି, କାରଣ ମୋତେ ବହୁତ ବାଣକୁ ଡର ଥାଏ। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଦିୱାଲି ଏନ୍ଜୟ କରିଥିବେ ଆଣ୍ଡ ସେଫଲି କରିଥିବେ। ଆଉ ଠିକ୍ ଅଛି, ଏବେ ମୁଁ ରଖୁଛି। ମୋର ଭିଡ଼ିଓ ଏଣ୍ଡିଂ ସମୟ ହେଇଗଲା। ନେକ୍ସଟ ଟାଇମ୍ ମୁଁ ଦେଖା ହେବ ଆଉ ଗୋଟେ ନୂଆ ଏକ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି।